ସକାଳୁ ଉଠୁ ଉଠୁ ପ୍ରଚାର ସବୁଛି ପ୍ରୀତିପୁର ମାର୍କେଟରେ 90 ଟଙ୍କା କୁକୁଡ଼ା କେଜି। ଏତିକି ଶୁଣିଦେଇ ମୁଁ ଜମା ବିଶ୍ୱାସ କଲିନି। ପୁଣି ଆଉଥରେ ଶୁଣିଲି ସତରେ କ'ଣ 90 ଟଙ୍କା କୁକୁଡ଼ା କେଜି। ଏତିକି ଶୁଣିଦେଇ ମୁଁ ଖୁସିରେ ଦୌଡ଼ିକି ଯାଇ ଛୁଆପାଙ୍କୁ କହିଲି, ଛୁଆପା ଆଜି ଆମର ଚିକେନ୍ ଆସିବ। ଛୁଆପା କହିଲେ ହଉ। ସେଠୁ ବୋଉକୁ ଯାଇ କହିଲି, ଆଲୋ ବୋଉ ତୁ ଜଲ୍ଦି ସବୁ ରେଡ଼ି କରିଦେ। ଛୁଆପା ଚିକେନ୍ ଆଣିଲେ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବୁ, ଆଉ ମୁଁ ଗରମ ଭାତ ସହ ଚିକେନ୍ ଝୋଳ ଟିକେ ଖାଇବି। ଛୁଆପା ଚିକେନ୍ ଆଣିକି କହିଲେ ନୂଆ କୁକୁଡ଼ା ଦୋକାନ ଓପନିଂ ହେଉଛି ତ ସେଥିପାଇଁ 90 ଟଙ୍କା କେଜି। ଆଜି ଚିକେନ୍ ତରକାରୀଟା ଚୁଲିରେ ରୋଷେଇ ହେବ, ଟେଷ୍ଟଟା ବଢ଼ିଆ ଆସିବ। ପ୍ରଥମେ ଆଳୁଟାକୁ ଭାଜି ନେଲି, ଆଉ ସେଇ ତେଲ ଟିକେ ଚିନି ଆଉ ତେଜପତ୍ର ଦେଇକି ସେଥିରେ ପିଆଜ ଦେଇଦେଲି। ପିଆଜ ଟିକେ ହେଲା ପରେ ଅଦା ରସୁଣ ବଟା ଦେଇଦେଲି, ଆଉ ସେଥିରେ କାଶ୍ମୀରୀ ଚିଲି ଦେଇକି ଟିକେ କଷିକି ସେଥିରେ ଚିକେନ୍ ମସଲା ଗରମ ମସଲା ଦେଇଦେଲି। ସେଥିରେ ଚିକେନ୍ ଦେଇକି ତାକୁ ଭଲ ଭାବେ କଷିକି